ବିଜେପୁର ନିର୍ବାଚନ ମଣ୍ଡଳୀ ମୁଁ ଜାଣିବାକୁ ପାଇଲି ଆପଣଙ୍କର କୋର୍ଟରେ ଯେଉଁ ବି ସମସ୍ୟା ଅଛି ଇଲେକ୍ସନ ପରେ ସେ ସମସ୍ୟାକୁ ଦୂର କରିବା ରୀତା ମ୍ୟାଡମ୍ ଅଛନ୍ତି ତାଙ୍କ ଜରିଆରେ ସବୁ କାମ କରୁଛ ଆପଣମାନଙ୍କର ସହଯୋଗରେ ଆଉ ଆଗେଇକି ନେବା ବିଜେପୁର ନିର୍ବାଚନ ମଣ୍ଡଳୀ ମୁଁ ଜାଣିବାକୁ ପାଇଲି ଆପଣଙ୍କର କୋର୍ଟରେ ଯେଉଁ ବି ସମସ୍ୟା ଅଛି ଇଲେକ୍ସନ ପରେ ସେ ସମସ୍ୟାକୁ ଦୂର କରିବା ବିଜେପୁର ନିର୍ବାଚନ ମଣ୍ଡଳୀ ମୁଁ